ତ ହ୍ଲାଦିନୀ ଶକ୍ତି ସମ୍ପୂର୍ଣ୍ଣ ଭଗବାନଙ୍କୁ ଯେଉଁ ଆନନ୍ଦ ଦଉଛି, ଯେଉଁ ଶକ୍ତି, ସେଇ ଶକ୍ତି ତିନିଟି ଦେବାରେ ବ୍ୟକ୍ତ କରାଯାଉଛି, ସମ୍ବେଦ, ସନ୍ଦେନୀ, ହ୍ଲାଦିନୀ। ଏଇ ହ୍ଲାଦିନୀ ଶକ୍ତି ହେଉଛି ଭଗବାନଙ୍କର କି ଶକ୍ତି ନା ଯୋଉ ଭଲ, ଯୋଉ ଆନନ୍ଦର ଶକ୍ତି। ଏଇ ହ୍ଲାଦିନୀ ଶକ୍ତି ଯଦି ମୂର୍ତ୍ତିମନ୍ତ କରିଦେବେ, ମୂର୍ତ୍ତିମନ୍ତ ମାନେ କହିଲେ ସମ୍ପୂର୍ଣ୍ଣ ଗୋଟେ ମଣିଷ କରିଦେବ, ସିଏ ହେଉଛି ରାଧିକା। ଯଦି ମିଶ୍ରିରେ ଗୋଟେ ମଣିଷ ତିଆରି କରିଦେବ, ଗୋଟେ ମିଶ୍ରିରେ ମଣିଷ ତିଆରି କଲେ କ'ଣ, ଯୁଆଡ଼େ ଦେଖିବ ସବୁ ମିଶ୍ରି, ସବୁବେଳେ ମିଠା ନା ନାଇଁ? ସେମିତି ଏ ହ୍ଲାଦିନୀ ଶକ୍ତି ଆନନ୍ଦର ଗୋଟେ ଶରୀର, ଏଇ ଯୋଉ ଶକ୍ତିକୁ ଯଦି ସମ୍ପୂର୍ଣ୍ଣ ଗୋଟେ ମନୁଷ୍ୟ ରୂପ ଦିଆଯାଏ, ତାଙ୍କର ନାଁ ହେଉଛି ରାଧିକା। ତେଣୁ ଭଗବାନଙ୍କ ଯୋଉ ଶକ୍ତି ରହିଛି, କେବଳ ସେ ଯୋଉ ଶକ୍ତି ରହିଛି ତିନିଟି ଶକ୍ତି ମଧ୍ୟରେ ଏଇ ରାଧିକା ହେଉଛନ୍ତି ଆନନ୍ଦର ଶକ୍ତି। କୃଷ୍ଣକୁ କେବଳ ଆନନ୍ଦ ଦେବା ପାଇଁ ହିଁ ରାଧିକା, ଭଗବାନ କୃଷ୍ଣ ନିଜକୁ ବିସ୍ତାର କରିଥିଲେ ରାଧିକା ରୂପରେ।